ଯିବା ଏଇପଟେ ଯିବା। ଏଇ ତ କାମ ଆଉ କ'ଣ ଆମର ଦେଖିବାକୁ ସବୁ କାମ ସବୁ ଆଉ। ପଳାଶୁଣୀ ମନ୍ଦିର। এটা কি ফল হয়ে গেল? এটা সেই গোল্ডেন। ଥଣ୍ଡା ଲାଗୁଛି। ଜଗନ୍ନାଥ ମନ୍ଦିର ଏଇଟା କ'ଣ ଫଟୋ ଗୋଟେ ହେଇଛି। ଯଜ୍ଞ ହୁଏ ଏଇଠି। ଜଗନ୍ନାଥ ବାହାଘରିଆ ଭୋଜି ହେଲେ ଚାରିଟା ମୋଟର ଲାଗେ ତାଙ୍କର ମାନେ ଖାଉଛନ୍ତି ଆଉ।
ସେଇଠୁ ଫେରିକି ଯାଇଥିଲେ ନା ସେଇପଟୁ ଫେରିକି ଆସିଲେ ଆଠ ସବୁ ମୁଁ ଭାବିଲି ସେଇଠି ବାହାରିବା ରାସ୍ତା ହେଇଥାଏ ମୁଁ ଭାବିଲି ଏଇଠି ବାହାରିବା ଏଇଠି ରାସ୍ତା ହେଇଥାଏ କଲର୍ ଦେଇଥିଲା କ'ଣ ହେଇଛି ଘର ହେଇନଥିଲା ମୁଁ ଆସିଲି ଆଡ଼କୁ ବେଳେ ଏଇସବୁ ଦାନାଟା ପଡ଼ିଛି କିନ୍ତୁ ଦେଖାଯାଉଛି ଚାଲିଲା ବେଳକୁ ଦାନାଟି ପଡ଼ିଛି ଚାଲିଲା ବେଳକୁ କିନ୍ତୁ ଦେଖାଯାଉଛି ଆଇଲି ପଡ଼ିଛି ହାତରେ ଖୋଳା ହେଇଛି ସବୁ ହାତରେ ଖୋଳା ହେଇଛି ଆମ ଘରେ ଏନ୍ଏସ୍ ଦେଖାଯାଉଛି ସେ କରୋଡ଼ ଦେଲ ଏବେ ସେଇପଟେ ବାହାରି ପଳେଇବା ହଁ ଥାଉ ଏଠି ଆମେ ସେଇଠି ବାହାରିବା ଚପଲ ସେଇଠି এইটি আগে বাগার হয়ে আগে হয়েছিল সেপটে হয়ে গেছিল गेट बाहर आने बाहर बाहर